ये देखुवे ये माछ भजा रेडी हो गलानी मुझे खाई कहूँ तुमको रेडी रेडी बहुत बढ़िया रही आ बो भल भाजी आबे तरकारी पर्यटन वेट करिया आ भोक तो जोर है माछ देखी मैंने केमती अच्छा भल तो सेमती भल अच्छा चलते वीडियो स्टार्ट करिया चलते सकाल सकाल देखते सकाल सकाल जाए माछ खाई चलते देखिए गोटे जगह जो माछ सस्तार पाइबे लोक रास्ता चलने बर्तमान एवं आमर हलदी लुण गुड़ा सर एथि भी चिकेन भी सर मटन सर चलते भी प्रोसेस टाक आरंभ करें बर्तमान माछ ओल्टा चलती फाइनाली भी माछ भजा सैला ये देखुवे ये माछ भजा रेडी हो गलानी मुझे खाई कहूँ तुमको रेडी रेडी बहुत बढ़िया रही आ बो भल भाजी आबे तरकारी पर्यटन वेट करिया आ भोक तो जोर है माछ देखी बर्तमान कड़े तेल पड़ जाइए कौन कर दालचीनी पकईदे किछटा तेजपत्र पकईदे
ଆଉ କିଛିଟା ଗୁଜୁରାତି ପକାଇଦେବା। ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଟିକେ ହାଲକା କିବେ ଜିରା ପକାଇଦେବା। ଜିରା ହେଇଗଲା ପରେ ଏବେ ପିଆଜଟାକୁ ଭଲ ଭାବରେ ଭାଜିଦେବା। ପିଆଜ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ତାକୁ ଭଲ ଭାବରେ ଗୋଳେଇବା। ହଳଦୀ ଗୁଣ୍ଡ ପକେଇକି ଏବେ ଭାବରେ କଲର୍ଟା ବି ଧୀରେ ଧୀରେ ଲଙ୍କାଗୁଣ୍ଡ କଲର୍ଟା ଟିକେ କଲର୍ କରିବା ପାଇଁ ଟିକେ ମସଲା ଭଲ ଭାବରେ କଷିଲା ପରେ ଯାଇକି କଲର୍ଟା ଭଲ ଭାବରେ ଆସିବ। ଏବେ ହେଇ ଆସିଲାଣି ଟିକେ ଟିକେ। ଏବେ ଏଥିରେ ମୁଁ ଟିକେ ଏବେ ମିଟ୍ ମସଲା ଦେଉଛି। ଯେତିକି କ୍ୱାଣ୍ଟିଟି ହିସାବରେ ଦେବେ ଭଲ ଭାବରେ ଗୋଳେଇଦେବା। ଦେଖିବା କଲର୍ଟା ବି ବହୁତ ବଢ଼ିଆ ପଳେଇ ଆସିଲାଣି। ଏବେ ମସଲା ରେଡ଼ି ହେଇଗଲାଣି। ପକାଇବା ଯେ ମଟନ୍ ଏଠି ଦେଖୁଥିବେ ଭିତରେ ବି ଟିକେ ପକାଇଦେବା। ଏବେ କିଲେ ମଟନ୍ ଆଣିଛି। ଭଲ ଭାବରେ ଗୋଳେଇଦେବା। ମଟନ୍କୁ ଭଲ ଭାବରେ ଏବେ ମିକ୍ସ କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ତରକାରୀ ପୁରା ନାଲି। ମଟନ୍ ପିସ୍ ଦେଖୁଥିବେ। फाइनाली ଏବେ ମଟନ୍ ତରକାରୀ ରେଡ଼ି ହେଇଗଲା। ଦେଖିପାରୁଥିବେ କଲର୍ ଆଉ ମଟନ୍ ବି ଭଲ ଭାବରେ ସିଝିଯାଇଛି ଦେଖନ୍ତୁ। ଆଉ ତା ଆଳୁ ବି ଦେଖନ୍ତୁ, ଆଳୁ ବି ବହୁତ ଭଲ ସିଝିଯାଇଛି। ବର୍ତ୍ତମାନ ଏବେ ଚିକେନ୍ ରେଡ଼ି। ଦେଖୁଥିବେ ଚିକେନ୍ ଟିକେ ଭଲ ଭାବରେ ହେଇଗଲାଣି। ଆଉ ଗ୍ରେଭିଟାକୁ ଅଧିକ ମୋଟା କରିଛି ମୁଁ। ଏବେ ଚାଲନ୍ତୁ ଖାଇବା। 2 hours later. ହଁ ସାଙ୍ଗମାନେ ମୁଁ ଆଜି ଖାଇବା ଯାଉଛି। ଏଇଟା ହେଉଛି ମଟନ୍ ଆଉ ଏଇଟା ହେଉଛି ଚିକେନ୍ କଷା, ଏଇଟା ହେଉଛି ସାଲାଡ଼। ଚାଲନ୍ତୁ ଷ୍ଟାର୍ଟ କରିବା।